ଶ୍ରୀନଗର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ଝେଲମ ନଦୀ। ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଉତ୍ତର ବିନୋବା ଭାବେ। ଜୁନ 5 କେଉଁ ଦିବସ ପାଳନ କରାଯାଏ? ଉତ୍ତର ବିଶ୍ୱ ପରିବେଶ ଦିବସ। ନାବାର୍ଡ଼ କେବେ ସ୍ଥାପିତ ହୋଇଥିଲା? 12 ଜୁଲାଇ 1982। ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ଭାଟିକାନ ସିଟି। ବିଧବା ପୁନଃବିବାହ ଆଇନ କେବେ ପ୍ରଚଳିତ ହୋଇଥିଲା? 1956 ମସିହାରେ। ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ଡକ୍ଟର ଜାକିର ହୁସେନ। ବିଶ୍ୱରେ ମୋଟ କେତୋଟି ଦେଶ ଅଛି? 195ଟି। ଏସିଆ ମହାଦେଶରେ ମୋଟ କେତୋଟି ଦେଶ ଅଛି? ଉତ୍ତର 48ଟି ଦେଶ। ୟୁରୋପ ମହାଦେଶରେ କେତୋଟି ଦେଶ ଅଛି? 50ଟି ଦେଶ। ସୁନ୍ଦର ମହିଳାଙ୍କ ଦେଶ କାହାକୁ କୁହାଯାଏ? ଉତ୍ତର ଫ୍ରାନ୍ସ। ଗଙ୍ଗା ନଦୀକୁ ରାଷ୍ଟ୍ରୀୟ ନଦୀ କେବେ ଘୋଷଣା କରାଯାଇଥିଲା? 2008 ମସିହା ନଭେମ୍ବର ମାସ। ସବୁଠାରୁ କଠିନ ପଦାର୍ଥର ନାମ କ'ଣ? ଉତ୍ତର ହୀରା। ନୀଳ ଦର୍ପଣର ରଚୟିତା କିଏ? ଦୀନବନ୍ଧୁ ମିତ୍ର। ସବୁଠାରୁ ହାଲକା ପଦାର୍ଥର ନାମ କ'ଣ? ଲିଥିୟମ୍।